କାଶ୍ମୀରର ଐତିହାସିକ ଶାରଦା ମନ୍ଦିରରେ ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ଶାରଦୀୟ ନବରାତ୍ରି ପୂଜା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏନେଇ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି। କାଶ୍ମୀର ପଣ୍ଡିତମାନଙ୍କର ଇଷ୍ଟଦେବୀ ମା ଶାରଦାଙ୍କ ମନ୍ଦିର ସ୍ୱାଧୀନତା ପରଠାରୁ ବନ୍ଦ ପଡ଼ିଥିଲା। ଗତ ମାର୍ଚ୍ଚ ମାସରେ କାଶ୍ମୀର ଗସ୍ତ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ଏହି ମନ୍ଦିରକୁ ଖୋଲାଇଥିଲେ, ଫଳରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଏଠାରେ 1947 ପରେ ପ୍ରଥମ ଥର ପାଇଁ ଚୈତ୍ର ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥିଲା। ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଅବସ୍ଥିତ ଏହି ମନ୍ଦିରରେ ନବରାତ୍ରି ପୂଜା ଅବସରରେ ବହୁ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଛନ୍ତି। ଏହା କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ହୋଇଥିବାର ସଂକେତ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଜାଗରଣ ଜୋର ଧରିଥିବା କହିଛନ୍ତି ଅମିତ ଶାହ। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।